ଶିଶିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଗୋଟିଏ ଘରେ ଚାଲିପାରିବନି ଦୁଇଟି ଆଇନ। ଜନତାଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ସବୁ ନାଗରିକଙ୍କୁ ମିଳିବ ସମାନ ଅଧିକାର। ୟୁନିଫର୍ମ ସିଭିଲ କୋଡ୍କୁ ନେଇ ବଡ଼ ବୟାନ ରଖିଛନ୍ତି ପିଏମ୍ ମୋଦି। କଂଗ୍ରେସ ସମେତ କିଛି ବିରୋଧୀ ଦଳ ୟୁସିସିକୁ ପ୍ରବଳ ବିରୋଧ ଜାରି ରଖିଥିବା ବେଳେ ୟୁସିସିକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପିଏମ୍ ମୋଦି। ଏହାକୁ ବର୍ତ୍ତମାନ ସମୟରେ ଆବଶ୍ୟକତା କହିବା ସହ ଏହା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ବିରୋଧ କରୁନଥିବା ପିଏମ୍ କହିଛନ୍ତି। ସୁପ୍ରିମକୋର୍ଟ ପୂର୍ବରୁ ବାରମ୍ବାର ୟୁସିସି ଲାଗୁ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଥିବା ବେଳେ ଗତ ଜୁନ୍ ମାସରୁ 22ତମ ଲ କମିଶନ ଜନମତ ଲୋଡ଼ିଥିଲେ। ଏଥିସହିତ ୟୁନିଫର୍ମ ସିଭିଲ କୋଡ୍କୁ ନେଇ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ମତାମତ ଲୋଡ଼ିଥିଲେ ସରକାର। कि यूनिफॉर्म सिविल कोड के नाम पर ऐसे लोगों को भड़काने का काम हो रहा है। आप मुझे बताइए, एक घर में परिवार के एक सदस्य के लिए एक कानून हो, परिवार के दूसरे सदस्य के लिए दूसरा कानून हो, तो क्या वो घर चल पाएगा क्या? कभी भी चल पाएगा क्या? फिर ऐसी दोहरी व्यवस्था से देश कैसे चल पाएगा? हमें याद रखना है कि भारत के संविधान में भी नागरिकों के समान अधिकार की बात कही गई है। मध्य प्रदेश रे दलीय समावेश को संबोधन करने बेले प्रधानमंत्री यूसीसी प्रसंग रे विरोधी आईन को न जाणी लोकों को उस्काउथिबा अभियोग करिछंती। ଦେଶରେ ସଂଖ୍ୟାଲଘୁଙ୍କୁ ଶୋଷଣ ଅଭିଯୋଗ କରିବା ସହିତ ୟୁସିସିକୁ ବିରୋଧ କରିଛନ୍ତି ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସି। ସେମାନେ ବିରୋଧୀ ଦେଶର ବିକାଶକୁ ପଛରେ ପକାଇ କେବଳ ଭୋଟ ବ୍ୟାଙ୍କ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ସାଂସଦ ରବିଶଙ୍କର ପ୍ରସାଦ। ଏକ ଘର ମେ ଦୋ ଲଜ କି ଆର୍ଟିକଲ 29 ରାଇଟ ଟୁ କଲଚର ଏକ ଫଣ୍ଡାମେଣ୍ଟାଲ ରାଇଟ ହେ ଭାରତ କେ ସମ୍ବିଧାନ ମେ। भारत के संविधान में प्लुरलिज्म और सेकुलरिज्म हमारे जो कॉन्स्टिट्यूशन में है वो हमारे भारत के संविधान के आर्टिकल 25, 26, 29, 14, 19 एंड 21 का हिस्सा है, बेसिक स्ट्रक्चर का हिस्सा है। ୟୁନିଫର୍ମ ସିଭିଲ କୋଡ୍ କ'ଣ? ୟୁନିଫର୍ମ ସିଭିଲ କୋଡ୍ ଏକ ନିୟମ ଯାହା ସମସ୍ତ ନାଗରିକଙ୍କ ଉପରେ ଲାଗୁ ହେବ। ସମ୍ବିଧାନର ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିର ଅନୁଚ୍ଛେଦ 44 ଉଲ୍ଲେଖ ରହିଛି। ବିବାହ, ଛାଡ଼ପତ୍ର, ଉତ୍ତରାଧିକାରୀ ଓ ପୋଷ୍ୟ ସନ୍ତାନଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଅନୁଚ୍ଛେଦ ଅନୁଯାୟୀ ଭାରତର ସମସ୍ତ ନାଗରିକଙ୍କ ପାଇଁ ୟୁସିସି ଲାଗୁ କରିବା ରାଜ୍ୟର କର୍ତ୍ତବ୍ୟ। 1840 ଲେକ୍ସ ଲୋସି ରିପୋର୍ଟ ଆଧାରରେ ଇଂରେଜ ସରକାର ଲାଗୁ କରିଥିବା ୟୁସିସିରେ ହିନ୍ଦୁ ମୁସଲିମ ପର୍ସନାଲ ଲ ବାବଦରେ ନଥିଲା ସ୍ପଷ୍ଟ ଉଲ୍ଲେଖ। कल भी अधीर बाबू ने पूरा गाली पढ़ा है, सीपीआई सीपीएम गाली पढ़ रहे हैं, केजरीवाल को कांग्रेस पार्टी गाली पढ़ रही है दिल्ली में। तो ये लोग कि आपस में कोई समन्वय है क्या? देखिए, काठ की हांडी बार बार चढ़ेगी, ये हांडी पकने के पहले ही फिर फूट जाएगी। लेकिन ये तो होना ही था, देश मोदी जी को ही चुनेगा। ସଂସଦରେ ଆସନ୍ତା ମୌସୁମୀ ଅଧିବେଶନରେ ୟୁସିସି ବିଲ୍ ପାସ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ୟୁନିଫର୍ମ ସିଭିଲ କୋଡ୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅର୍ଗସ ନ୍ୟୁଜ।